ଦେଖନ୍ତୁ ଆପଣଙ୍କର ଯୋଉ ଆପଣ ଏମଡିଙ୍କର କଥା କହୁଛନ୍ତି ଆପଣଙ୍କର ଫେବୃଆରୀ 22 ତାରିଖରୁ ଏପ୍ରିଲ 2 ତାରିଖ ଦିନ ପୋର୍ଟାଲ ଖୋଲା ଥିଲା। ଯଦି 345 ଜଣଙ୍କର ଚାଷୀର 14,000 କୁଇଣ୍ଟାଲ ଧାନ ସେ ଚାହୁଁଥିଲା ଆରାମରେ କାଟି ପାରିଥାନ୍ତେ। 40 ଦିନ ତାଙ୍କ ହାତରେ ସମୟ ଥିଲା। ସେ କଣ ଉଦ୍ଦେଶ୍ୟ ରଖିକି ଧାନ ଉଠେଇକି ଟିପି କାଟିଲେ ନାହିଁ, ତେଣୁକରି ତାଙ୍କୁ ସସ୍ପେଣ୍ଡ କରାଗଲା। ଯେ କଣ ପାଇଁ ସେ କଲେ ନାହିଁ। ଆଉ ଗୋଟେ କଥା ହଉଛି ଲେମ୍ପର ପ୍ରେସିଡେଣ୍ଟ ଅଛନ୍ତି ବିଜୁ ଜନତା ଦଳର, ଆପଣଙ୍କର କେସିସି ସଭାପତି ଅଛନ୍ତି ଯୋଉ ପାଣିଗ୍ରାହୀ ବାବୁ ଅଛନ୍ତି ସେ ମଧ୍ୟ ବିଜୁ ଜନତା ଦଳର। କଣ ଉଦ୍ଦେଶ୍ୟ ରଖିକି 313 ବ୍ଲକରେ ଆପଣଙ୍କର ସମାନ ଧାନ ଯାଇଛି, ସମାନ ପଇସା ପାଇଛନ୍ତି, କୌଣସି ଡିଷ୍ଟର୍ବାନ୍ସ ହେଇନାହିଁ। କେବଳ ରାଇଘର ବ୍ଲକରେ ରାଇଘର ଲେମ୍ପରେ କାହିଁକି ଡିଷ୍ଟର୍ବାନ୍ସଟା ହେଇଛି। ତେଣୁକରି ସେ ଯୋଉ 40 ଦିନ ସମୟ ପାଇକି ଲେମ୍ପର ଇଏ ପଇସା ଯୋଉ କାଟି ନାହାନ୍ତି ବୋଲି ଗୋଟେ ଇଏ ହେଲା, ତେଣୁକରି ତାର ସସ୍ପେଣ୍ଡ କରାଯାଇଛି। ତାର ଇନକ୍ୱାରି ବି ଚାଲିଛି। ଆଉ ବି ବହୁତ ଲୋକ ଏଠୁ ବାହାରିବେ। ଆପଣଙ୍କର ଆହୁରି କିଛି ଜିନିଷ ଆମ ପାଖରେ ବି ଯୋଉଟା ଅଛି, ଗୋଟେ ଗୋଟେ ଚାଷୀଙ୍କର ଧାନ ଯୋଉ ଉଠେଇଛନ୍ତି ଚାଷୀଙ୍କ ଆକାଉଣ୍ଟକୁ ପଇସା ଦେଇକି ତୁରନ୍ତ କିଛି ଦଲାଲଙ୍କ ପଇସାକୁ ଟ୍ରାନ୍ସଫର ହେଇଯାଇଛି ଗୁଗୁଲ ପେ ଆଉ ପେ ଫୋନ୍ ମାଧ୍ୟମରେ। ଏଟା ମଧ୍ୟ ତଦନ୍ତ ଅଛି। ଜଣେ 23 ଲକ୍ଷ 24 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟ୍ରାଞ୍ଜାକ୍ସନ କରିଛନ୍ତି। ଏଟା ମଧ୍ୟ ଗୋଟେ ଚାଷୀ ମାନଙ୍କର ପଇସାକୁ ହଡପ କରିବା ପାଇଁ ଏଟା ଗୋଟେ ଯୋଜନା ଥିଲା। ତେଣୁକରି କିଏ କଣ ଅଛି ଏଟା ତ ତଦନ୍ତ ହେଲେ ତଦନ୍ତ ଚାଲିଛି, ତଦନ୍ତ ହଉଛି, ସରକାର ତଦନ୍ତ କରୁଛନ୍ତି। ଏଟା ଆପଣ ମାନଙ୍କ ପାଖକୁ ନିଶ୍ଚିତ ଖବର ଆସିବ, ଆପଣ ମାନେ ଜାଣିପାରିବେ, ସେତେବେଳେ ସମସ୍ତେ ସଠିକ କଥା ଜାଣିପାରିବେ। 345 ଚାଷୀଙ୍କର ଯୋଉ କହୁଛନ୍ତି ଆପଣ ମାନେ ଚାଷୀଙ୍କର ପଇସା ପାଇନାହାନ୍ତି ବୋଲି, ଚାଷୀଙ୍କର ଟିପି କଟା ହେଇନି, ତେଣୁକରି ପଇସା ପାଇନାହାନ୍ତି। 40 ଦିନ ମଧ୍ୟ ଟିପି କାଟିନାହାନ୍ତି। ଏମଡି କଣ ପାଇଁ ଟିପି କାଟିଲେନି? 40 ଦିନ ତ ସରକାର ପୋର୍ଟାଲ ଖୋଲିକି ରଖିଥିଲେ। ଯଦି ସେ ଧାନ ଉଠେଇଥିଲେ ତାହେଲେ ଟିପି କାହିଁକି କାଟିଲେନି? ତରବରିଆ ଭାବରେ ସେମାନେ ଯୋଉ ଆଇସ୍କାନ କରିଛନ୍ତି 30 ତାରିଖ ଦିନ କରିଛନ୍ତି, କଣ ପାଇଁ କରିଛନ୍ତି ଏସବୁ ତଦନ୍ତ ହେଲେ ହିଁ ଜଣା ପଡିବ। ଗୋଟେ ଲେମ୍ପ ଦେଖନ୍ତୁ, ଲେମ୍ପ ଏମଡି ଆଉ ଯୋଗାଣ ଅଧିକାରୀ ଏ ସମସ୍ତଙ୍କର ତଦନ୍ତ କରାଯାଉଛି, ସମସ୍ତଙ୍କର। ଏବେ ଆମେ ଯାହା ପ୍ରଥମ ସରକାର ଜାଣିପାରିଲା ପ୍ରଥମ ଫେଜରେ ଏମଡିଙ୍କର 40 ଦିନ ମଧ୍ୟରେ ସେ ହିଁ ଟିପି କାଟି ନାହାନ୍ତି। ତେଣୁକରି ଇଏ ଅଛି ସମସ୍ତେ ପରିଷ୍କୃତ ହଉଥିଲେ। ଆପଣ ଖାଲି ଯୋଗାଣ ଅଧିକାରୀ ନାହିଁ, ସିଏସ ମଧ୍ୟ ଆ ଭିତରେ ଇନକ୍ୱାରି ଅଛନ୍ତି, ସମସ୍ତେ ଅଛନ୍ତି ଇନକ୍ୱାରି। ଯିଏ ଦୋଷୀ ସେ ଦୋଷ ଦଣ୍ଡ ପାଇବ, ଏଟା ଆମର ତଦନ୍ତରେ ଅଛି ଏବେ ପର୍ଯ୍ୟନ୍ତ। ତେଣୁକରି ଆପଣ ମାନେ ଅପେକ୍ଷା କରନ୍ତୁ। ବିଜୁ ଜନତା ଦଳ ଆଗ ଭଳିଆ ଯୋଉ ଇଏ କରୁଛି, ତାଙ୍କର ଲେମ୍ପ ପ୍ରେସିଡେଣ୍ଟ ଅଛି ଏଠି, ତାଙ୍କର କେସିସି ବ୍ୟାଙ୍କର ପ୍ରେସିଡେଣ୍ଟ ତାଙ୍କର ଅଛି, ସେମାନେ ତାଙ୍କ ଉପର ଦୋଷ ଛଡାଇବା ପାଇଁ ଭାରତୀୟ ଜନତା ପାର୍ଟିର ମୋହନ ସରକାରଙ୍କୁ ଦୋଷ ଦଉଛନ୍ତି। ଲୋକ ଖୁସି ଅଛନ୍ତି, ଏଥିରେ କିଛି ଇଏ ନାହିଁ। କେବେ କମ୍ ନଥିଲା, 70,000 କୁଇଣ୍ଟାଲ ପର୍ଯ୍ୟନ୍ତ ଏମାନେ ଟାର୍ଗେଟ ନେଇଛନ୍ତି ଧାନ, ଟାର୍ଗେଟ ନେଇଛନ୍ତି, କିନ୍ତୁ ଟିପି କାଟି ନାହାନ୍ତି। ଟିପି ନ କାଟିବାର କାରଣ ହିଁ ଜଣା ପଡୁନି, କଣ ପାଇଁ କାଟିନାହାନ୍ତି। ଆମର 72,000 ଟନର କୁଇଣ୍ଟାଲ ଟାର୍ଗେଟ ଥିଲା। ଆପଣ ଏପ୍ରିଲ 2 ତାରିଖ ପର୍ଯ୍ୟନ୍ତ ଆମର ପୋର୍ଟାଲ ଖୋଲା ଥିଲା। ଚାଷୀ ଯଦି ପ୍ରକୃତ ଚାଷୀ ଧାନ ଦେଇଛନ୍ତି ତାଙ୍କର ପଇସା ଫେରାଇବା ପାଇଁ ଆମ ଯଦି ସରକାରଙ୍କୁ ଧାନ ଦେଇଛନ୍ତି ସରକାର ଫେରାଇବେ, ପଇସା ଦେବେ। ଯଦି ମିଲର ଧାନ ନେଇଛନ୍ତି ତାହେଲେ ମିଲର ପଇସା ଦେବେ। ଯଦି ଟିପି କଟା ହେଇନି ତାମାନେ ସରକାର ଧାନ ନେଇନାହାନ୍ତି, ମିଲର ମାନେ ନେଇଛନ୍ତି। ମିଲର ମାନେ ଯଦି ଧାନ ନେଇଛନ୍ତି ତାହେଲେ ମିଲର ହିଁ ପଇସା ଦେବେ। ମିଲର ଧାନ ନେଇକି ମିଲର ଧାନ ନେବାର ପ୍ରୋସେସିଂ ହଉଛି, ସରକାର ଟିପି କାଟିଲା ପରେ ସେମାନେ ଧାନ ନେବେ। ସେମାନେ କଣ ପାଇଁ ଧାନ ଉଠେଇକି ରଖିଛନ୍ତି, କଣ ଉଦ୍ଦେଶ୍ୟରେ ରଖିଛନ୍ତି, ସେଟା ତ ସରକାର ତାର ତଦନ୍ତ କରୁଛି। ସେଥିପାଇଁ ଟୋଟାଲ ଯାହା ବି ନାଇଁ ଏମିତି ଦାୟ ନାହିଁ, ତଦନ୍ତ ଚାଲିଛି। ଏଇଟା ପ୍ରଥମ ପ୍ରକ୍ରିୟା ଚାଲିଛି, ତଦନ୍ତ ଚାଲିଛି। ଯେତେବେଳେ ସରକାର ଜାଣିଲା ଜଣେ ଏମଡି କୁ ଆପଣଙ୍କର ଇଏ କରିକି ମାନେ ସମସ୍ତେ ଧରା ପଡେ। ଆପଣଙ୍କୁ କହିଲି ମୁଁ, ସେଥିପାଇଁ ବହୁତ ଦଲାଲ ବି ଅଛନ୍ତି ଯୋଉମାନଙ୍କର ଏକାଉଣ୍ଟ ଯାଞ୍ଚ ବି କରାଯିବ। ଯୋଉଟା କି ଆଜି ପଇସା ଯାଇଛି ତାର 2 ଦିନ ପରେ ତାଙ୍କ ଏକାଉଣ୍ଟରୁ ଲକ୍ଷ ଲକ୍ଷ ଟଙ୍କା, 10-20 ହଜାର ନାହିଁ, ଜଣଙ୍କର ଏକାଉଣ୍ଟକୁ 23 ଲକ୍ଷ ଟଙ୍କା ଟ୍ରାନ୍ସଫର ହେଇଛି। ଜଣଙ୍କର ଏକାଉଣ୍ଟକୁ ଏବେ ଜଣେ ପାଖାପାଖି ଆମେ ସେଦିନ ଦେଖିଥିଲୁ 13 ଲକ୍ଷ 14 ଲକ୍ଷ ଟଙ୍କା ଗୋଟେ ଏକାଉଣ୍ଟକୁ ଯାଇଛି। ସେ କଣ ପାଇଁ ଯାଇଛି? ଜଣେ ଚାଷୀ କାହିଁକି ତାକୁ ଚାଷର ପଇସା ଚଢିବାର 2 ଦିନ 3 ଦିନ ଭିତରେ କାହିଁକି ଗୁଗଲ ପେ ରେ ପଇସା ତୁରନ୍ତ ଇଏ କରିଛି? ସେମିତି ଜଣେ ଲୋକ ନାହିଁ, 50 ଜଣ 60 ଜଣ ଗୋଟେ ଲୋକଙ୍କର ଏକାଉଣ୍ଟକୁ ଟ୍ରାନ୍ସଫର କରିଦେଇଛି। ଏସବୁ ବି ତଦନ୍ତ ହଉଛି। ଏଇଟା ସରକାର ପ୍ରକ୍ରିୟା। ଆପଣଙ୍କର 3,941 ଜଣ ଚାଷୀଙ୍କର ପଇସା ପାଇଲେ, ଏଇଟା 345 ଜଣ ଚାଷୀ ପାଇନାହାନ୍ତି। ଆଉ ଆପଣ ଯୋଉ କହୁଛନ୍ତି 345 ଜଣଙ୍କର ଫାର୍ଷ୍ଟ ଫେଜ୍ ଆଉ ସେକେଣ୍ଡ ଫେଜ୍ର ପଇସା ଯାଇଛି ତାଙ୍କ ଏକାଉଣ୍ଟକୁ। ଆପଣଙ୍କର ମନେ କରନ୍ତୁ ସେମାନେ 75 କୁଇଣ୍ଟାଲ ଧାନ ଦେଇଛନ୍ତି, ତାଙ୍କର 40 କୁଇଣ୍ଟାଲ ଧାନର ପଇସା ଯାଇଛି, 15 କୁଇଣ୍ଟାଲ ଯାଇଛି, 10-12 କୁଇଣ୍ଟାଲ ଜଣେ ଜଣଙ୍କର, କି କାହାର 20 କୁଇଣ୍ଟାଲ, କାହାର 30 କୁଇଣ୍ଟାଲ। ଏଇଟା ସେକେଣ୍ଡ ଫେଜ୍ର ପଇସା ରହିଯାଇଛି। ଫାର୍ଷ୍ଟ ଫେଜ୍ର ପଇସା ଅଲରେଡି ଯାଇଛି ତାଙ୍କ ପାଇଁ। ଦେଖନ୍ତୁ ସରକାର ପୁରା ସରକାର ତାର ପ୍ରକ୍ରିୟାରେ ଅଛି। ଏଇଟା
କିଛି ଦଲାଲଙ୍କର ହିଁ ଏଇଟା କାରବାର ଏସବୁ ହେଇଛି। ଆପଣଙ୍କର ଚିନ୍ତା କରନ୍ତୁ 40 ଦିନ ଆପଣ ଫେବୃଆରୀ 22 ତାରିଖରୁ ଏପ୍ରିଲ 2 ତାରିଖ ଦିନ ପୋର୍ଟାଲ ଖୋଲା ଥିଲା। ଏ 40 ଦିନ କଣ ପାଇଁ ଇଏ ହେଇପାରିଲାନି? ମିଲରର ଦୋଷ ଅଛି ନା ଆପଣଙ୍କର ଏମଡିଙ୍କର ଦୋଷ ଅଛି ନା ସିଓଙ୍କର ଦୋଷ ଅଛି ନା ଆମର ଇଏ ଏମଆଇଙ୍କର ଦୋଷ ଅଛି? ଏସବୁ ତଦନ୍ତ ହଉଛି। ଏଇଟା ଗୋଟେ ବଡ ରାକେଟ ଅଛି ଏଥିରେ। ନହେଲେ 313 ବ୍ଲକରେ ପଇସା ପାଇଗଲେ, ଆମ ବ୍ଲକରେ କାହିଁକି ପାଇଲେନି? ଏଇଟା ଗତ ଦିନରେ ମଧ୍ୟ ଏଇଟା ଚାଲିଥିଲା। ସେଇ ଟାଇପର ସେମାନେ କରିଦେବେ ବୋଲି ଭାବିଥିଲେ, କିନ୍ତୁ ଆଜି ଆମର ସରକାର ଯେତେବେଳେ ସକ୍ରିୟ ହେଇଗଲେ ତାଙ୍କର ସେ ଯୋଜନା ହେଇପାରିଲା ନାହିଁ, ତାଙ୍କର ଯୋଉ ଦଲାଲଗିରି ଚାଲିଲା ନାହିଁ, ତେଣୁକରି ଆଜି ଏମାନେ ତାଙ୍କର କାର୍ଯ୍ୟ ହେଇପାରିଲା ନାହିଁ ବୋଲି ଆଜି ଏମାନେ ଖୁସିକି ଅଛନ୍ତି। ଦଲାଲଙ୍କର ଯୋଗୁଁ ହିଁ ରହିଛି। ନହେଲେ ଆମର ସରକାର ଯଦି ଇଏ ହେଇନଥାନ୍ତା ତ ତାହେଲେ ପଇସା ସେମାନେ ନେଇକି ପଳେଇଥାନ୍ତେ। ଆଜି ସଠିକ ରୂପରେ ସରକାର କାମ କରୁଛି ବୋଲି ତ ଏସବୁ ତଦନ୍ତକୁ ଆସିଲା ବୋଲି ତ ରହିଲା, ନହେଲେ ତ ସେମାନେ ଧରିକି ପଳେଇଥାନ୍ତେ ପଇସା।